କଂଗ୍ରେସ ଦଳ ଓଡ଼ିଶାରେ ଯେଉଁ ସ୍ଥିତିରେ ଅଛି, ସେ ଗଲା 25 ବର୍ଷ ଧରିକି ଲଗାତାର ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଚାଲିଲା ପରେ ଚଳିତ ଥର 30ତମ ବର୍ଷ ପାଇଁ ମଧ୍ୟ, ଅର୍ଥାତ୍ ଆସନ୍ତା 5 ବର୍ଷ ପାଇଁ ମଧ୍ୟ କଂଗ୍ରେସ ଦଳ ସାଧାରଣ ଓଡ଼ିଆମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇସାରିଛି। ସାରା ଦେଶରେ କଂଗ୍ରେସ ଦଳ ଲଗାତାର 3 ଟର୍ମ ଧରି ଲୋକମାନଙ୍କ ଦ୍ୱାରା, କଂଗ୍ରେସ ଏବଂ ତା ନେତୃତ୍ୱାଧୀନ ସମସ୍ତ UPA ଦଳମାନେ ପ୍ରତ୍ୟାଖ୍ୟାତ ହୋଇଚାଲିଛନ୍ତି। ଏହି ଅବସରରେ ଆଜି କଂଗ୍ରେସର ଫ୍ରଷ୍ଟ୍ରେସନ୍ ଏତେ ସ୍ତରକୁ ବଢ଼ିଯାଇଛି ଯେ କଂଗ୍ରେସ ସବୁ ଘଟଣାରେ କେବଳ ମିଡ଼ିଆରେ ସ୍ପେସ୍ ପାଇବା ପାଇଁ କେବଳ ଅପଚେଷ୍ଟା କରୁଛି। ଆଉ ଯଦି ଆପଣ ଦେଖିବେ, ଯେଉଁ 2 ଦିନ ଧରିକି ଘଟଣାକ୍ରମ ଘଟିଛି, ଯେଉଁଥିରେ ରାହୁଲ ଗାନ୍ଧୀ ସଂସଦ ଭବନରେ ଠିଆ ହୋଇକି ଏ ଦେଶର ସବୁଠୁ ସହିଷ୍ଣୁ ସମାଜ ହିନ୍ଦୁ ସମାଜକୁ ହେଟ୍ରେଟ୍, ହିନ୍ଦୁ ସମାଜ ପ୍ରତି ନିଜର ଘୃଣା, ହିନ୍ଦୁ ସମାଜକୁ ମିଥ୍ୟାଚାରୀ, ହିନ୍ଦୁ ସମାଜକୁ ଆତଙ୍କବାଦ, ହିନ୍ଦୁ ସମାଜକୁ ମାନେ ଅପରାଧ ବିହାଉଥିବା ଗୋଟେ ସମାଜ ହିସାବରେ ଚିତ୍ରଣ କରୁଛନ୍ତି। ଆଉ ତାପରେ ସ୍ୱାଭାବିକ ଭାବେ ସାରା ଦେଶରେ ଗୋଟେ ପ୍ରତିକ୍ରିୟା ହିନ୍ଦୁ ସମାଜ ତରଫରୁ ତିଆରି ହୋଇଛି। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କଲ୍ ଥିଲା ଗଲା କାଲି ସମସ୍ତ କଂଗ୍ରେସ ଭବନ ସାମ୍ନାରେ ପ୍ରୋଟେଷ୍ଟ କରିବା ପାଇଁ, ସେ କଲ୍ ଅନ୍ତର୍ଗତ ଆମର ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତାମାନେ ପ୍ରୋଟେଷ୍ଟ କଂଗ୍ରେସ ଭବନ ସାମ୍ନାରେ କରୁଥିଲେ। କୌଣସି ବି ଜାଗାରେ ଗଣତାନ୍ତ୍ରିକ ପ୍ରୋଟେଷ୍ଟ କରିବାରେ ଯଦି ସେ ଜାଗା କୌଣସି ପ୍ରକାର ସେକ୍ଲୁଡେଡ଼୍ ବା କୌଣସି ପ୍ରକାର ଆବଦ୍ଧ 144 ରିଜିଅନ୍ ଏଇଭଳିଆ ଭାବେ ବିଶେଷତା ବହନ କରୁନାହିଁ, ତାହେଲେ ଗଣତାନ୍ତ୍ରିକ ଉପାୟରେ ପ୍ରୋଟେଷ୍ଟ କରିବାରେ କାହାର କିଛି ଅସୁବିଧା ନାହିଁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରୋଟେଷ୍ଟ ହେବା ଗୋଟେ ସାଧାରଣ ଘଟଣା, ସବୁ ସଂଗଠନ ସେ ଜାଗାରେ ପ୍ରୋଟେଷ୍ଟ କରନ୍ତି ଏବଂ ସେଇ ଜାଗାରେ ହିଁ କଂଗ୍ରେସ କାର୍ଯ୍ୟାଳୟ ଅଛି। କଂଗ୍ରେସ କାର୍ଯ୍ୟାଳୟ ଭିତରୁ ଟେକା ଆସିକି ପହଞ୍ଚିଲା, ଆମର କାର୍ଯ୍ୟକର୍ତ୍ତା କ୍ଷତାକ୍ତ ହେଲେ, ଆମର କାର୍ଯ୍ୟକର୍ତ୍ତା ଯୁବ ମୋର୍ଚ୍ଚାର ସେମାନେ କାଲି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଆମ ତରଫରୁ FIR ଲଜ୍ ହେଇଛି ଏଇନିକି। ଏହାପରେ କଂଗ୍ରେସ ଯାହାର ମୁହଁରେ ଲଜ୍ଜା ନାହିଁ, ସେମାନେ ଆଜି ପ୍ରେସ୍ ମିଟ୍ କରିକି କହୁଛନ୍ତି, ସେମାନେ ଶୃଙ୍ଖଳାର କଥା କହୁଛନ୍ତି, ସେଇ ଦଳ ଶୃଙ୍ଖଳାର କଥା କହୁଛି ଯେଉଁ ଦଳରେ ପ୍ରତ୍ୟେକ ହାଟପାଳିର ହାଟପାଳି ସେମାନେ ଦିଲ୍ଲୀ ଦୌଡ଼ନ୍ତି ନିଜ ଦଳର ଯିଏ ରାଜ୍ୟସଭାପତି ହୁଅନ୍ତି ତା ବିରୁଦ୍ଧରେ ଫେରାଦ କରିବା ପାଇଁ, ସେଇ ଦଳ ଯେଉଁ ଦଳର ରାଜ୍ୟସଭାପତି ଶରଦ ପଟ୍ଟନାୟକଙ୍କୁ ସେଇ ଦଳର କର୍ମୀମାନେ କାଳିଫ ପଡ଼ୁଛନ୍ତି ଏବଂ ସେଇ ଦଳରେ ସେ ସଭାପତି ମଧ୍ୟ ଯେଉଁ କର୍ମୀମାନେ କାଳିଫ ପଡ଼ୁଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ସସାହସ ଜୁଟେଇ ପାରୁନାହାନ୍ତି, ସେ ଦିଲ୍ଲୀ ଆସୁଛନ୍ତି କମ୍ପ୍ଲେନ୍ କରିବା ପାଇଁ। ସେଇ ଦଳ ବସିକି ଓଡ଼ିଶାରେ ଆମ ଦଳକୁ ଶିଖେଇବ ଶୃଙ୍ଖଳା କ'ଣ। ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଠୁ ବୋଧେ ଅନ୍ୟ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳା ଶିକ୍ଷା କରିବାର ମଧ୍ୟ ଆବଶ୍ୟକତା ଅଛି, ଇନକ୍ଲୁଡିଂ କଂଗ୍ରେସ ପାର୍ଟି, ଯେଉଁ କଂଗ୍ରେସ ଦଳ ଆଜି ବିଶୃଙ୍ଖଳାର ଶୀର୍ଷରେ ଠିଆ ହୋଇଛି, ଯେଉଁ ଦଳର କାର୍ଯ୍ୟାଳୟ ଭିତରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଗଣ୍ଡଗୋଳ, କର୍ମୀଙ୍କ ଭିତରେ ବାଡ଼ାବାଡ଼ି ଘଟଣା ମିଡ଼ିଆର ପୃଷ୍ଠାମଣ୍ଡନ କରେ, ସେ ଦଳ କୌଣସି ପ୍ରକାର ସସାହସ ରଖୁନି ଆସିକି କହିବା ପାଇଁ। ଆମେ ତାଙ୍କ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କଲୁ, କେଉଁଠି ଲେଖା ହେଇଛି କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରାଯାଇପାରିବ ନାହିଁ, କାହିଁକି କରାଯାଇପାରିବ ନାହିଁ, ରାହୁଲ ଗାନ୍ଧୀଙ୍କର ନିନ୍ଦିତ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀଙ୍କୁ କାହିଁକି ଆମେ ଡିମାଣ୍ଡ କରିପାରିବୁନୁ, ଯେଉଁମାନେ ହିନ୍ଦୁର ହିତ ବିଷୟରେ ଚିନ୍ତା କରୁଛୁ କାହିଁକି ଆମେ ଡିମାଣ୍ଡ କରିପାରିବୁ ନାହିଁ ଯେ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ। ଏବଂ ସେଇଟା କଂଗ୍ରେସ ଭବନ ସାମ୍ନାରେ ପ୍ରୋଟେଷ୍ଟ କଲେ କେଉଁ ଦୃଷ୍ଟିରୁ ଅସୁବିଧା ତିଆରି ହେଲା? ଆମେ କଂଗ୍ରେସ ଭବନ ସାମ୍ନାରେ ପ୍ରୋଟେଷ୍ଟ କରିବୁ ତାର ଅର୍ଥ କଂଗ୍ରେସ ଭବନରୁ ଆମ ଉପରକୁ ଢେଲା ମରାଯିବ ଆଉ ଆମ କାର୍ଯ୍ୟକର୍ତ୍ତାର ମୁଣ୍ଡ ଫାଟ ହେବ? ତେଣୁ ଏଇ ଯେଉଁ ବ୍ୟବସ୍ଥା ଆଜି କଂଗ୍ରେସ ରାଜ୍ୟରେ ତିଆରି କରିବା ପାଇଁ ଚାହୁଁଛି ସେଥିରେ ସେମାନେ କେବେ ବି ସଫଳ ହେବେ ନାହିଁ। କଂଗ୍ରେସ ଅନ୍ନେସେସରି ଆଟେମ୍ପ୍ଟ, ଏଇ ଯେଉଁ ନିଜର ଛବିକୁ ଦର୍ଶାଇବା ପାଇଁ ମିଡ଼ିଆରେ ସେ ବାରମ୍ବାର ଏଇ ଯେଉଁ ଅପଚେଷ୍ଟା କରୁଛନ୍ତି ସେଥିରେ ସେମାନେ ଅତୀତରେ ବି କୌଣସି ପ୍ରକାର ବିଶେଷ ଫାଇଦା ବା ସଫଳତା ପାଇନାହାନ୍ତି, ଆଜି ମଧ୍ୟ ପାଇବେ ନାହିଁ।